ସୁବିଧା କ'ଣ ଆଜ୍ଞା, ଏଇ ତ ସବୁବେଳେ BJD କଂଗ୍ରେସ ହେଇକିରି ଏମିତି କରି ଘର କରିନାହାନ୍ତି, ଏମିତି କରିକି ରହିଛନ୍ତି, ସବୁ ଅଳା କରୁଛନ୍ତି। ଆଉ MLAକୁ ଦାୟୀ କରିବୁ, ସରକାରଙ୍କୁ ନୁହଁ। ନାଇଁ, MLAକୁ ଦାୟୀ କରିବୁ। MLA କତିକି ମୁଁ କଟକ ଯାଇଛି, ତାଙ୍କୁ ପଚାରିଛି, ତାଙ୍କୁ କହିଛି, ସବୁ କଥା କହିଛି ଆଜ୍ଞା, ତଥାପି ହେଇପାରୁନି। ପଡ଼ୋଶୀ ପଞ୍ଚାୟତ ଆପଣ କେବେ MLAକୁ ଭେଟିଛନ୍ତି? ହଁ, ଦୁଇ ଥର ଭେଟିଛି ଆଜ୍ଞା, କଟକ ଯାଇକି ଭେଟିଛି। ଆଉ ପ୍ରଶାସନିକ ଅଧିକାରୀ କାହିଁକି ଦେଖା କରିଛନ୍ତି? ନିଆଳି ବ୍ଲକରେ ବି ଦେଖା କରିଛି, BDO ଥିଲେ BDOଙ୍କୁ ବି କହିଛି, ସବୁ କଥା କହିଛି। BDO ବି ନିଜେ ଇଏ ପ୍ରତିଶ୍ରୁତି କ'ଣ ମିଳିଛି? ପ୍ରତିଶ୍ରୁତି କିଛି ମିଳିନି ଆଜ୍ଞା। କ'ଣ କହିଛନ୍ତି ଯେ କ'ଣ ମାନେ? ହଁ ହଁ କହିଛନ୍ତି, ଦୁଇ ଥର ତିନି ଥର ଯାଇଛି ବ୍ଲକକୁ, ହଁ ହଁ କହିଛନ୍ତି, କିଛି ଇଏ ଆସିନାହାନ୍ତି ନା ଗୁଣ୍ଡି ଇଏ କରିନାହାନ୍ତି। ପାଖାପାଖି କେତେ ବର୍ଷ ହେଲା ଆପଣ ଏମିତି ରହୁଛନ୍ତି? ମୁଁ ରହିଲି ଆଜ୍ଞା ପ୍ରାୟ, ମୋ ତ ହେତୁ ପାଇଲା ଦିନଠୁ ମୁଁ ଏଇ ଘରେ, ବାପା ବୋଉ ଥିଲେ ସମସ୍ତେ ଗଲେ, ମୁଁ ବି ରହିଛି ଆଉ ଆଜ୍ଞା। ବନ୍ଧରେ ଆମେ ଜରି ଫରି ପକେଇକି ଶୋଉ କୁଡ଼ିଆ କରିକି। କେବଳ ଘର ନା ଆଉ କ'ଣ ସବୁ ସମସ୍ୟା ଆପଣଙ୍କର? ନା ଆଜ୍ଞା, ଘର ମୁଁ ଦୁଇ ଥର ଦୌଡ଼ି ଯାଇଛି ବହୁତ। ରାସନ କାର୍ଡ ଆପଣଙ୍କୁ ଦିଆଯାଇଛି? ହଁ, ରାସନ କାର୍ଡ ଆଜ୍ଞା ଦିଆଯାଇଛି, ମିଛ କଥା କହିବାର କିଛି ଆବଶ୍ୟକ ନାହିଁ। ନାଇଁ, ଘର ହେଇପାରୁନି। ନାଇଁ, କାଳିଆ ଯୋଜନା ଆଜ୍ଞା ମୁଁ ପାଇଛି, ମିଛ କଥା କହିବାର ନାହିଁ, କିନ୍ତୁ ଇଏ ଘର ପାଇଁ ମୁଁ ବହୁତ ଥର ଦୌଡ଼ିକି ଯାଇଛି, କିନ୍ତୁ ମୋତେ ଏମିତି ବ୍ଲେମ୍ କରିଛନ୍ତି। ଏବେ ସରକାରଙ୍କ ପାଖରେ ଦାବି କ'ଣ କରୁଛୁ ଆଜ୍ଞା? ଘର କରିବେ, ଘର ମୋର ଦରକାର, ମୋର BPL ଅଛି, ସବୁକିଛି ଅଛି, ମୋତେ ବି ମିଳୁନି। ପଞ୍ଚାୟତ ଭୋଟ ଆସୁଛି ଆଜ୍ଞା, ଆପଣଙ୍କ ଦୁଆର ମୁହଁକୁ ପ୍ରତି ସରପଞ୍ଚ ପ୍ରତି ଦଳର ଆଜ୍ଞା ଆସନ୍ତି, କହନ୍ତି କରିଦେବୁ, ଅମଙ୍ଗ କରିବୁ, ସମଙ୍ଗ କରିବୁ, କିନ୍ତୁ ଆଜ୍ଞା କରନ୍ତିନି। ସେଇଠୁ ଯେମିତି ଭୋଟ ସରିଲା ଜେଜା ବାଟରେ ଜେଜା। ଏଥର ଆପଣ କ'ଣ କହିବାକୁ ଚାହିଁବେ ଆଜ୍ଞା? ମୋର ତ ଘର ଦରକାର, ମୁଁ ତ ନିଜେ ସରକାରଙ୍କ କତିରେ ଦାବି କରିବାକୁ ଚାହୁଁଛି।